ସାଙ୍ଗର ଅଭିନୟ କଥା ପିଲାଟି ଚେଞ୍ଜ ହେଇଛି କାରଣ ତା ଦେହ ଖରାପ। ନିଅ ଏ 2 ଲକ୍ଷ ଟଙ୍କା ଆଜିଠାରୁ ଏ ଜମିଟା କାହିଁ ବିକୁଛ? ମୋ ସ୍ତ୍ରୀ ଦେହ ବହୁତ ଖରାପ ତ ସେଥିପାଇଁ ବିକୁଛି। ତମେ ସେଇ ନା ତମେ ଦିନେ ଆମ ଘରେ ଯୋଉ ବାଲି ସିମେଣ୍ଟ କାମ କରୁଥିଲ ତୋ ଦୋକାନଟା ଥିଲା ଏତେ ବଡ଼ କାମ କେମିତି ହେଲା? ଭଗବାନଙ୍କ ଆଶୀର୍ବାଦ ଆମ କର୍ମର ଫଳ। ସ୍ତ୍ରୀ ଦେହ ଖରାପ ଥିଲା ଏପଟେ ତାକୁ ଭଲ କରିବା ବେଳୁ ବାପା ଦେହ ଖରାପ ହେଲାଣି। ଯାଉଛି ଘର ବନ୍ଧାକୁ କେମିତି। ଆରେ କବିର ତୋ ସାଙ୍ଗ ଘର ନିଲାମ 2 ଲକ୍ଷ 3 ଲକ୍ଷ 5 ଲକ୍ଷ 6 ଲକ୍ଷ 7 ଲକ୍ଷ 10 ଲକ୍ଷ। ନିଅ ଘର ପଟା ଏଇନେ ତୁ ଘର ଭଡ଼ା ଭାବୁଛୁ ଘର ଭଡ଼ା ତ କାହିଁକି ଏଇନେ ତୁ ଘର ଭଡ଼ା ତୁ ଭାବୁଛୁ ତୁ ଘର ଭଡ଼ା କାହିଁକି ଯେତେବେଳେ ତୋ ବାପା ଆସିବେ ଜାଣିବେ ଯେ ତୁ ଘର ନାହିଁ ସେତେବେଳେ ସେ ସହିପାରିବେ ବଞ୍ଚି ଖାଉଥିବ ମରିଯିବେ। ଆଉ ମୁଁ ଚାହିଁବି ମୋ ଭଳିଆ ବାପ ତୁମେ ତୁ ହବ ଆଜି ତୋତେ ନା ସାଙ୍ଗ ଶବ୍ଦ ତୁ ମୋ ସ୍ୱଭାବ ସାଙ୍ଗ ମୋର ଭୁଲ ହେଇଯାଇଛି ରେ।